ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। କ'ଣ ଆପଣ ଓସ୍ତ ଗଛ ପୂଜା କରୁଛନ୍ତି କିମ୍ବା ଓସ୍ତ ଗଛ ମୂଳରେ ଜଳ ଢାଳୁଛନ୍ତି? ତାହେଲେ ତାହାର କିଛି ବିଧି ରହିଛି ବା ନିୟମ ବି ରହିଛି। ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଏହା ପୂର୍ବରୁ ଜାଣି ରଖନ୍ତୁ, ଓସ୍ତ ଗଛରେ ସବୁ ଦେବାଦେବୀଙ୍କର ବାସ ହୁଏ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେମିତିକି ଓସ୍ତ ଗଛ ମୂଳରେ ସ୍ୱୟଂ ବ୍ରହ୍ମା ବାସ କରନ୍ତି, ଓସ୍ତ ଗଛର ଗଣ୍ଡି ବା ଯେଉଁଟା ଆମେ ଟ୍ରଙ୍କ ବୋଲି କହୁ, ସେଠି ସ୍ୱୟଂ ବିଷ୍ଣୁ ବାସ କରନ୍ତି ଏବଂ ଓସ୍ତ ଗଛର ଡାଳରେ ବା ବ୍ରାଞ୍ଚରେ ସ୍ୱୟଂ ଶଙ୍କର ବାସ କରନ୍ତି ଏବଂ ଓସ୍ତ ଗଛର ଯେଉଁ ପତ୍ର ରହିଲା, ସେଥିରେ ସବୁ ପ୍ରକାର ଦେବାଦେବୀ ବି ବାସ କରିଥାନ୍ତି। ଯେହେତୁ ସ୍ୱୟଂ ବିଷ୍ଣୁ ବାସ କରୁଛନ୍ତି, ସେଥିପାଇଁ ମାତା ଲକ୍ଷ୍ମୀ ମଧ୍ୟ ଓସ୍ତ ଗଛରେ ବି ବାସ କରନ୍ତି। ସେହିପରି ଓସ୍ତ ଗଛର ଛାଇରେ ସ୍ୱୟଂ ଶନି ବାସ କରନ୍ତି। ଗ୍ରହ ପୀଡ଼ା ହଉ କିମ୍ବା ଖୁସିରେ ବି ବା ଶ୍ରଦ୍ଧାରେ ବି ବହୁତ ଲୋକ ଓସ୍ତ ଗଛକୁ ପୂଜା କରିଥାନ୍ତି। କିନ୍ତୁ ଓସ୍ତ ଗଛରେ ପାଣି ଦେବା ପୂର୍ବରୁ ଏହିସବୁ ଜିନିଷକୁ ନିହାତି ଭାବରେ ଧ୍ୟାନରେ ରଖିବେ। ଯେମିତିକି ସୂର୍ଯ୍ୟ ଉଦୟ ପରେ ଓସ୍ତ ଗଛରେ ପାଣି ଦେବେ, ଗୋଟେ ତମ୍ବା ଢାଳରେ ଜଳ ନେବେ, ଜଳ ଢାଳିଲା ବେଳେ "ଓଁ ନମୋ ଭଗବତେ ବାସୁଦେବାୟ ନମଃ" ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଜଳ ଢାଳିଲା ବେଳେ ଧ୍ୟାନ ରଖିବେ କି ଆପଣଙ୍କର ମୁହଁ ବା ଫେସ୍ ପଶ୍ଚିମ ଦିଗ ଆଡ଼କୁ ରହିବା ଉଚିତ ଏବଂ ଭୁଲରେ ବି ରବିବାର ଦିନ ଓସ୍ତ ଗଛରେ କେବେ ବି ଜଳ ଚଢ଼ାଇବେ ନାହିଁ। ରାଧେ ରାଧେ।